ଜୟ ଜଗନ୍ନାଥ ସାଙ୍ଗମାନେ, ରାଜେଶ୍ୱରୀ ଓଡ଼ିଆ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ ଡାଲମା। ତେଣୁ ଡାଲମା ପାଇଁ ମୁଁ ଏଠି କିଛି ପନିପରିବାକୁ କାଟିକି ରଖିଛି। କିଛି ଅଳ୍ପ କଖାରୁ, ଗୋଟେ ଟମାଟୋ, କିଛି ଗାଜର, ସଜନା ଛୁଇଁ, ଆଳୁ, ଅମୃତଭଣ୍ଡା ଏବଂ ଝୁଡ଼ଙ୍ଗ, ଆଉ କିଛି କଟା ବାଇଗଣ, କିଛି ବୁଟ, ହରଡ଼ ଡାଲି ଏବଂ ଓଉ। ମୁଁ ଏଠି ଗୋଟେ ଡିଶ୍ରେ କିଛି ପାଣିକୁ ଫୁଟିବାକୁ ଦେଇଥିଲି। ଦେଖନ୍ତୁ, ପାଣିଟି ଭଲ ଭାବେ ଫୁଟି ଯାଇଛି। ଏଠି ଆମେ ଧୋଇକି ରଖିଥିବା ଡାଲିକୁ ମୁଁ ପକାଇ ନେଉଛି। ଏଥିରେ ରଖିଥିବା ବୁଟକୁ ମଧ୍ୟ ପକାଇ ନେଉଛି। ତାକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ତାପରେ ଆମେ ରଖିଥିବା ପନିପରିବାକୁ ପକାଇ ନେବା। ସେଥିରେ ରଖିଥିବା ଟମାଟୋକୁ ମୁଁ ପକାଇ ନେଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ମଧ୍ୟ ଦେବା। ସେଥିରେ ଖଣ୍ଡେ ତେଜପତ୍ରକୁ ମୁଁ ପକାଇ ନେଉଛି ଏବଂ କିଛି ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଚାଲନ୍ତୁ ଏବେ ଆମେ ତାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପାଇଁ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ରଖିଥିବା ସଜନା ଛୁଇଁ ଏବଂ ବାଇଗଣକୁ ଆଧିରେ ମୁଁ ପକାଇ ନେଉଛି। ଏଠି ମୁଁ ରଖିଥିବା ଓଉକୁ ସିଝେଇ ଦେଇଥିଲି, ହଳଦୀ ଏବଂ ଲୁଣରେ ତାକୁ ସିଝେଇ ଦେଇଥିଲି, ତାକୁ ମଧ୍ୟ ଏବେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ରଖିଥିବା ମାଟି ଆଳୁକୁ ଭଲ ଭାବରେ ଟିକେ ଭାଜି ନେଇଛି ତେଲରେ, ତାକୁ ମଧ୍ୟ ପକାଇ ନେଉଛି। ଏବେ ଆମେ ତାକୁ ଘୋଡ଼େଇ ନେବା। 10 ଆଉ 15 ମିନିଟ୍ ପାଇଁ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଏଠି ଆମର 15 ମିନିଟ୍ ହେଇଯାଇଛି। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ପରିବା ଆମର ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ତାକୁ ଏକ ଛୁଙ୍କ ଦେଇଦେବା। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ନେଇଛି। ଦେଖନ୍ତୁ, କଢ଼େଇଟି ତାତିଲା ପରେ ଆମେ ସେଥିରେ ଅଳ୍ପ ତେଲ ଦେଇଦେଉଛି। ସେଥିରେ କିଛି ଲଙ୍କାକୁ ପକାଇ ନେଉଛି। ପଞ୍ଚ ଫୁଟଣକୁ ଏବେ ପକାଇ ନେଲି। ସେଥିରେ ଅଳ୍ପ ଭୃଷଙ୍ଗ ପତ୍ରକୁ ପକାଇ ନେଉଛି ଏବଂ କଲର୍ ଆସିବା ପାଇଁ ମୁଁ ଏଠି ଅଳ୍ପ କାଶ୍ମୀରୀ ଗୁଣ୍ଡକୁ ପକାଇ ନେଉଛି। କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି। ଦେଖନ୍ତୁ, ଏବେ ଆମେ ରଖିଥିବା ଡାଲମାକୁ ଆଧିଅରେ ଦେଇଦେବା। ଦେଖନ୍ତୁ, ଡାଲମାଟି ଏବେ ଭଲ ଭାବେ ଫୁଟେଇ ନେଇଛି। ଏଠି ମୁଁ କିଛି ନଡ଼ିଆକୁ କୋରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କିଛି ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ଆମେ ତାକୁ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା, କାହିଁକିନା ନଡ଼ିଆଟା ଟିକେ ତା ଦେହରେ ସିଝିବା ଦରକାର। ଏବେ ମୁଁ କିଛି ଜିରା ଏବଂ ଲଙ୍କା ଗୁଣ୍ଡକୁ ଭାଜିକି ଗୁଣ୍ଡ କରି ନେଇଛି, ସେଥିରେ ଆମେ ଦେଇଦେବା। ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ ଡାଲମାର। ଏବେ ଆମର ଡାଲମାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଡାଲମାଟି ପ୍ରସ୍ତୁତ ହେଇଯାଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।